Yes, ma'am. ओके स्टार्ट करिबा का प्रीवियस क्लास रे कोन पढाइतला वर्ण वर्ण और ध्वनि कार कुछ डाउट थिला एतरे नोट्स पठाइतिले देखितिला नोट्स रे किछि डाउट नहीं तो पचारिबे कहबो एबे नुआ आज की अछ एते जण नुआ अछ तम माने देखि देछ प्रीवियस रेकॉर्डेड क्लासेस देखिन गई हां कि ना देखिन हेटा देखिदब हैला रेकॉर्डेड क्लास देखिदब और नोट्स पठेछि नोट्स भी देखिदब कहीं ना एटा पढ़िले सेटा पुनी बुझी परिबनी बुझिला हौ जो माने कहितला कि बुझी पारछ बोली कहला अघोष काहाको कहा जाए अघोष वर्ण ହୁଁ ଆଉ ଅଳ୍ପ ପ୍ରାଣ ଧ୍ୱନି କାହାକୁ କୁହାଯାଏ କହିଲ ତମେ ଅଳ୍ପ ପ୍ରାଣ ମନେ ନାହିଁ ତାହେଲେ ତମେ ପଢିନ ଅଳ୍ପ ପ୍ରାଣ କାହାକୁ କୁହାଯାଏ କୁହ ତମେ କୁହ ଫାଷ୍ଟ କୁହ ଯେ ଯାହା ଆସୁଛି କୁହ ବସିକି କୁହ ଆରେ କହୁନ ଯାହା ଆସୁଛି କୁହ କହିପାରିବନି କିନ୍ତୁ ବୁଝିଛ କହିପାରିବନି ନା ବୁଝିନ କହିବନି ବୁଝିଛ ଆଉ କୁହ ସେଇଠି ବସି ତମେ କୁହ ଅଳ୍ପ ପ୍ରାଣ ହେଲା ହଉ ତମେ ଦେଖିଦବ ଯେ ଦେଖିନ ଅନ୍ତସ୍ଥ ବର୍ଣ୍ଣ ବୁଝିବ ସେଇଟା ଅନ୍ତସ୍ଥ ବର୍ଣ୍ଣ କଣ ଅନ୍ତସ୍ଥ ବର୍ଣ୍ଣ ବା ତାକୁ କଣ କୁହାଯାଏ ମଧ୍ୟବର୍ତ୍ତୀ ବର୍ଣ୍ଣ ମଧ୍ୟବର୍ତ୍ତୀ ବର୍ଣ୍ଣ ଏଥିପାଇଁ କୁହାଯାଏ କାହିଁକିନା ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମଝିରେ ଯେହେତୁ ସେଟା ଅଛି ସେଥିପାଇଁ କୁହାଯାଏ କଣ ମଧ୍ୟବର୍ତ୍ତୀ ବର୍ଣ୍ଣ ଆଉ ଅନ୍ତସ୍ଥ ବର୍ଣ୍ଣ ଯେମିତି ମୁଁ କହିଲି ଦିଟା ଜ ଆମର ଅଛି ଗୋଟେ ହଉଛି ବର୍ଗୀୟ ଜ ଆଉ ଗୋଟେ ଅନ୍त्यସ୍ତ ଜ ବର୍ଗୀୟ ଜ ଏଥିପାଇଁ କୁହାଯାଏ କାହିଁକିନା ସେଟା ବର୍ଗୀୟ ବ୍ୟଞ୍ଜନରେ ଯାଉଛି ଏଟା ଅନ୍ତସ୍ଥ ଜ ରୁ ଯେହେତୁ ଷ୍ଟାର୍ଟ ହଉଛି ଅନ୍ତସ୍ଥ ବର୍ଣ୍ଣ ବୁଝିଲା ତ କୋଉଟା ଅର୍ଦ୍ଧ ସ୍ୱର ନୁହଁ ଅର୍ଦ୍ଧ ବ୍ୟଞ୍ଜନ ଏଟା ବ୍ୟଞ୍ଜନ ବର୍ଣ୍ଣରେ ଯାଉଛି ନା ହଉ ଆଜି ଆମେ ପଢିବା ବିଶେଷ ହଉଛି କଣ ଶବ୍ଦ ଶବ୍ଦ ବିଭାଗ ଆଉ ହେଲା ପଦ ହେଲା ଶବ୍ଦ କହିଲ ଫାଷ୍ଟ ଶବ୍ଦ କଣ ଶବ୍ଦ କଣ ହଁ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଫାଷ୍ଟ ଆମେ ପଢିଥିଲେ ଧ୍ୱନି ଧ୍ୱନି କଣ ଯାହା ଆମେ ଶୁଣୁଛନ୍ତି ହେଲା ଯାହା କମ୍ପନ ସୃଷ୍ଟି ହଉଛି ଆମ ଚାରି ପାଖରେ ଯାହା ଆମେ ଶୁଣୁଛନ୍ତି ସେଇଟା ହଉଛି ଧ୍ୱନି ଆଉ ଧ୍ୱନିର ଧ୍ୱନିକି ଯେତେବେଳେ ଆମେ ଗୋଟେ ଆକାର ପ୍ରଦାନ କରୁଛନ୍ତି ବା ଗୋଟେ ବର୍ଣ୍ଣିତ ରୂପକୁ ଆମେ କଣ କହୁଛନ୍ତି ବର୍ଣ୍ଣ ଆଉ ବର୍ଣ୍ଣର ସମଷ୍ଟିକୁ ଆମେ କହୁଛନ୍ତି ଶବ୍ଦ ଆଉ ଯୋଉଟା କି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ ଗୋଟେ ସାର୍ଥକ ବର୍ଣ୍ଣ ସମଷ୍ଟିକୁ କୁହାଯିବ ଶବ୍ଦ ହେଲା ଦେଖିବା ଆଜି ହୁଁ। ଶବ୍ଦ ଶବ୍ଦ କଣ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବା ଗୋଟେ ସାର୍ଥକ ବର୍ଣ୍ଣ ସମଷ୍ଟିକୁ ଆମେ କଣ କହିବା ଶବ୍ଦ ବୋଲି କହିବା ହେଲା କହିଲ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିଛ କେହି ଶବ୍ଦ ହଉଛି ଦୁଇ ଭାଗରେ ବିଭକ୍ତ ହେଇଛି ଗୋଟେ ହଉଛି ଗଠନମୂଳକ ଦୃଷ୍ଟିରୁ ଆଉ ଗୋଟେ ବ୍ୟବହାରିକ ଦୃଷ୍ଟିରୁ ହେଲା ଗଠନମୂଳକ ଦୃଷ୍ଟିରୁ କଣ ଦେଖ ଗଠନମୂଳକ ଦୃଷ୍ଟିରୁ ଶବ୍ଦ କେତେ ପ୍ରକାର ଦୁଇ ପ୍ରକାର ହେଲା ଗୋଟେ ହଉଛି ମୌଳିକ ଅନ୍ୟଟି କଣ ବ୍ୟୁତ୍ପନ୍ନ ଯୌଗିକ କିଏ କହିଲେ ହେଲା ଗୋଟେ ହଉଛି ମୌଳିକ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଫାଷ୍ଟ ଯୋଉ କହିଲେ ଶବ୍ଦ ଶବ୍ଦ କଣ ବର୍ଣ୍ଣର ସମଷ୍ଟି ହେଲା ସାର୍ଥକ ବର୍ଣ୍ଣର ସମଷ୍ଟି ଯେମିତି କି ମୁଁ କହିବି କି ଜନକ
ପଦ୍ମ ହେଲା। ଆଉ କଣ ଜଳ, ମା, ମାତା, ଆଉ ଗୋଟେ ହେଲା ଜନନୀ ହେଲା। ଗୋଟେ ବର୍ଣ୍ଣ ହେଲେ ମଧ୍ୟ ସେଟା ଗୋଟେ ଶବ୍ଦ କୁହାଯିବ ହେଲା। ତା ନୁହଁ କି ଏକରୁ ଅଧିକ ଗୋଟେ ବର୍ଣ୍ଣ, ଯେମିତି କି ମା, ମା ହଉଛି ଗୋଟେ ବର୍ଣ୍ଣ କି ନାହିଁ, ତାକୁ ବି ଆମେ ଶବ୍ଦ କହୁଛନ୍ତି। ତାପରେ ହେଲା ଦୁଇଟି ବର୍ଣ୍ଣର ସମଷ୍ଟି ହଉଛି ମାତା, ସେଟା ବି ଗୋଟେ ଶବ୍ଦ। ଆଉ ଗୋଟେ ଜନନୀ, ତିନୋଟି ବର୍ଣ୍ଣର ସମାହାରକୁ କହୁଛି କଣ ଶବ୍ଦ। ଆଉ ଜଳ, ଏଟା ବି ଗୋଟେ ଶବ୍ଦ, କାହିଁକି ନା ଏଟା ଠିକ ଅର୍ଡରରେ ଲେଖା ହେଇଛି, ସେଥିପାଇଁ ଆମେ ଏକୁ ଶବ୍ଦ କହୁଛନ୍ତି। ଯଦି ମୁଁ ଏଠି କହିବି ରଜ, ଏଟା ଗୋଟେ ଶବ୍ଦ ହବ କି? ହବନି। ଯଦି କହିବି ତାମା, ଏଟା କିଛି ଶବ୍ଦ ହବ କି? ହବନି, କାହିଁକି ନା ଏଟା ଠିକ ଅର୍ଡରରେ ନାହିଁ ହେଲା। ତ ଆମେ ଏଠୁ ବୁଝିଲେ କଣ, ଯଦି ପ୍ରପରଲି ଗୋଟେ ଠିକ ଅର୍ଡରରେ ସାର୍ଥକ ରୂପରେ ଗୋଟେ ବର୍ଣ୍ଣ ଲେଖା ହଉଛି, ତାହେଲେ ଆମେ ତାକୁ ଶବ୍ଦ କହିବା। ଆଉ ସେଇ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହଉଛି ଗଠନମୂଳକ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହଉଛି ମୌଳିକ, ଆଉ ଗୋଟେ ହେଲା କଣ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ ଆମେ କାହାକୁ କହିବା? ଯାହା ଦ୍ଵାରା ଶବ୍ଦରୁ ଗୋଟେ ବର୍ଣ୍ଣ କାଟିବା ତାର ଅଙ୍ଗହାନୀ ହେଇଯାଏ, ତାକୁ ମଣିଷ। ହୁଁ। ମୌଳିକ ଶବ୍ଦ ଆମେ ତାକୁ କହିବା ଯେଉଁ ଶବ୍ଦରୁ ଆମେ ଗୋଟେ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ବା ଅର୍ଥହାନି ଘଟିଥାଏ, ତାକୁ ଆମେ କଣ କହିବା ନା ମୌଳିକ ଶବ୍ଦ କହିବା। ଆଉ ମୌଳିକ ଶବ୍ଦ ହଉଛି କଣ, ପ୍ରକୃତ ରୂପେ ମୂଳ ଶବ୍ଦ ହେଲା। ତାର କୌଣସି ପ୍ରତ୍ୟୟ କିମ୍ବା କଣ ପୂର୍ବ ପ୍ରତ୍ୟୟ ଯୋଗ କରାହେଇ ନଥାଏ। ବୁଝିପାରିଲ? ଯେମିତି ହଉଛି ଜଳ ହେଲା। ଆଉ କଣ, ଯେମିତି ଜନକ କହିଲି, ସରି ଜନ, ଯଦି ମୁଁ ଳ ଟା କାଟିଦେବି, ଏଟା ମୁଁ କାଟିଦେଲି, ଜର କିଛି ଅର୍ଥ ଅଛି? ଅର୍ଥ ନାହିଁ, ସେଟା କଣ ନିରର୍ଥକ ହେଇଗଲା। ଯେମିତି କି ଜନ, ଜନରୁ ମୁଁ ଜ ଟାକୁ କାଟିଦେଲି, ନର କିଛି ଅର୍ଥ ଅଛି? ନିରର୍ଥକ ହେଇଗଲା। ତ ସେଥିପାଇଁ କୁହାଯାଇଛି କି ମୌଳିକ ଶବ୍ଦ ମୂଳ ରୂପେ ହଉଛି କଣ, ଗୋଟେ ମୂଳ ଶବ୍ଦ, ପ୍ରକୃତ ରୂପେ ମୂଳ ଶବ୍ଦ। ସେଥିରୁ ଆମେ ଗୋଟେ ବି ହେଲେ ବର୍ଣ୍ଣ କାଟି ପାରିବା ନାହିଁ। ଯଦି କାଟିଦବା ତାହେଲେ ସେଟା କଣ ନିରର୍ଥକ ହୋଇଯିବ, ତାର କିଛି ବି ଅର୍ଥ ବୁଝିପାରିବାନି। ବ୍ୟୁତ୍ପନ୍ନ କଣ? ବ୍ୟୁତ୍ପନ୍ନ ହଉଛି କି ମୌଳିକ ଶବ୍ଦରୁ ଶବ୍ଦରେ ପୂର୍ବ ପ୍ରତ୍ୟୟ ବା ପ୍ରତ୍ୟୟ ଯୋଗ କରାଯାଇକି ଲେଖାଯାଏ ହେଲା। ଯେମିତି କି ମୁଁ ଲେଖିବି ଏଠି ପ୍ରତାପ, କହିଲ ଏଠି ଆମର କଣ ଯୋଗ କରାହେଇଛି? ପ୍ର ଯୋଗ କରାହେଇଛି। ପ୍ର କଣ, ଗୋଟେ ପୂର୍ବ ପ୍ରତ୍ୟୟ ହେଲା। ତାପ ହଉଛି କଣ, ଗୋଟେ ମୌଳିକ ଶବ୍ଦ, ତା ଦେହରେ କଣ ଯୋଗ କରାହେଲା? ପ୍ର ଟା ଯୋଗ କରାହେଲା। ପ୍ର ଯୁକ୍ତ ତାପ ମିଶିକି ହେଲା କଣ, ପ୍ରତାପ। ପ୍ରଯୋଗ କରାଗଲା, ତାପରେ ତାପ ଲେଖା ହେଲା। ତାପ ହଉଛି ମୌଳିକ ଶବ୍ଦ, ତା ସହିତ ପୂର୍ବ ପ୍ରତ୍ୟୟ ଯୋଗ କରା ହେଇକି ବ୍ୟୁତ୍ପନ୍ନର ଗୋଟେ ସୃଷ୍ଟି ହେଲା, ବ୍ୟୁତ୍ପନ୍ନ ଶବ୍ଦ ସୃଷ୍ଟି ହେଲା ହେଲା। ଲେଖିଛି ଶବ୍ଦ ବିଭାଗ ହଉଛି ଗଠନମୂଳକ ଦୃଷ୍ଟିରୁ ଗୋଟେ, ଏଟା ଆମେ ବୁଝିଲେ। ଆଉ ଗୋଟେ ବ୍ୟବହାରିକ ଦୃଷ୍ଟିରୁ ଆମେ ବୁଝିବା ହେଲା। ବ୍ୟବହାର ଦୃଷ୍ଟିରୁ ଶବ୍ଦକୁ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ହେଲା। ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ, ତତ୍ସମ, ତଦ୍ଭବ, ଭେଷଜ, ଆଉ ଗୋଟେ ହେଲା ବୈଦେଶିକ। ୟା ବିଷୟରେ ଆଗରୁ ଶୁଣିଛ? ଶୁଣିଛ? କିଏ କିଏ ଶୁଣିଛ? ତମେ ଏକା କହିବ। କହିଲ ତତ୍ସମ କଣ, ଯେତିକି ଜାଣିଛ କୁହ ଆଗରୁ, କୁହ। ସଂସ୍କୃତ ଭାଷା ସମାନ। ହୁଁ, ତତ୍ସମ ଶବ୍ଦ କଣ, କଣ ତମେ କହିଲ? ହୁଁ, ମୂଳ ଶବ୍ଦ ବା ସଂସ୍କୃତ ଶବ୍ଦ ହେଲା। ତତ୍ସମ, ତତ୍ସମ କଣ, ତତ୍ ଯୁକ୍ତ ସମ ହେଲା। ତତ୍ ର ଅର୍ଥ କଣ? ତତ୍ ର ଅର୍ଥ ହଉଛି ତାହା। ସମର ଅର୍ଥ ସମାନ। କାହା ସହିତ ସମାନ? ସଂସ୍କୃତ ସହିତ ସମାନ ହେଲା। ସଂସ୍କୃତ ସହିତ ସମାନ କଣ, ଆଗରୁ ହେଲା ସଂସ୍କୃତର ଯେତେକ ବି ୱାର୍ଡ ଅଛି ଆମ ଓଡ଼ିଆ ଭାଷାରେ ଆମେ କଣ ପୁରା ଅବିକଳ ରୂପେ ଆମେ ବ୍ୟବହାର କରୁଛନ୍ତି
ହେଲା, ତାହାକୁ ହିଁ କୁହାଯାଏ କ'ଣ ତତ୍ସମ। ତତ୍ସମର ଆକ୍ଷରିକ ଅର୍ଥ କ'ଣ? ତତ୍ ଯୁକ୍ତ ସମ। ତତ୍ର ଅର୍ଥ ହେଉଛି କ'ଣ? ତାହା। ସମର ଅର୍ଥ ହେଉଛି ସମାନ, ମାନେ ତାହା ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ସହିତ ସମାନ। ସଂସ୍କୃତ ସହିତ ସମାନ ହେଉଥିବା ଶବ୍ଦକୁ ଆମେ କହିବା ତତ୍ସମ ଶବ୍ଦ, ଯାହାକି ଆମେ ଓଡ଼ିଆ ଭାଷାରେ କ'ଣ ଅବିକଳ ରୂପେ ବ୍ୟବହାର କରୁଛନ୍ତି। ଯେମିତିକି କ'ଣ, ଗୋଟେ ଉଦାହରଣ ହେଉଛି ନଦୀ। ହେଲା, ନଦୀ ଆମେ ଓଡ଼ିଆ ଭାଷାରେ କହୁନାହାନ୍ତି କି ନଦୀ ପୁରା। ତାକୁ ଦେଖ, ତାର ୱାର୍ଡ ଅଛି କେତେଟା। ତତ୍ସମ। ଏଥିରେ କିଛି ବୁଝିବାର ନାହିଁ, ଯେହେତୁ ଖାଲି ତମେ ମନେ ରଖିବା ପାଇଁ ହବ, ସେଥିପାଇଁ ମୁଁ ଲେଖିଦେଇଛି। ଦେଖ, ଗୋଟେ ହେଉଛି ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଏସବୁ କ'ଣ ଆମେ ଅବିକଳ ରୂପେ ଓଡ଼ିଆ ରୂପରେ ହିଁ ବ୍ୟବହାର କରୁଛନ୍ତି। ଯେତିକି ବି ଅଛି ଏସବୁ, ଲତା ହେଲା, ମାସ ହେଇଗଲା, ବର୍ଷ, ଋତୁ, ଏସବୁ କ'ଣ ଅବିକଳ ରୂପେ ଆମେ ବ୍ୟବହାର କରୁଛନ୍ତି। ବୁଝିପାରିଲ ତତ୍ସମ କ'ଣ? ତାର କିଛି ଡାଉଟ୍? ଆକ୍ଷରିକ ଅର୍ଥକୁ ନେଇକି କାହାର ଯଦି ଡାଉଟ୍ ଅଛି କୁହ, କାହିଁକିନା ଏସବୁ ତମକୁ ମନେ ରଖିବାକୁ ପଡ଼ିବ। ଅଛି କାହାର ଡାଉଟ୍ କିଛି? ନେକ୍ସଟ ଯିବା। ହଁ ହଁ, ଅନଳ ମାନେ ତଦ୍ଭବ। ତଦ୍ଭବ କ'ଣ? ତଦ୍ ମାନେ କ'ଣ? ତାହା। ତହିଁରୁ। ହଁ, ତହିଁରୁ ବା ତାହା। ଭବ। ଭବ ମାନେ ଜାତ। କେଉଁଠୁ ଜାତ? ସଂସ୍କୃତରୁ ଜାତ। ସଂସ୍କୃତ। ହେଲା, ତଦ୍ ମାନେ ତହିଁରୁ, ଭବ ମାନେ ଜାତ ବା ଉଦ୍ଭବ। ହେଲା, କୋଉଠୁ ଉଦ୍ଭବ? ନା ସଂସ୍କୃତରୁ ଉଦ୍ଭବ। ସଂସ୍କୃତରେ ଯାହା ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛନ୍ତି, ସଂସ୍କୃତରେ ଯାହା ବି ଶବ୍ଦ ସବୁ ଅଛି, ଆମେ କ'ଣ ଲେଖନି, ଏଟା ନୋଟ୍ସ ଅଛି, ମୁଁ ପଠେଇବି। ଆଉ ଯାହା ବି ଅଛି ୱାର୍ଡ, ସେଟା ତମକୁ ମନେ ରଖିବାକୁ ପଡ଼ିବ। ହେଲା, ତ ସଂସ୍କୃତରୁ ଆମେ ଯାହା କ'ଣ ଓଡ଼ିଆକୁ ମାନେ ଓଡ଼ିଆ ରୂପରେ ଆମେ ବ୍ୟବହାର କରୁଛନ୍ତି, ସେଇଟାକୁ କୁହାଯାଏ ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ଦେଖ, ତତ୍ସମରୁ ତଦ୍ଭବ କେମିତି ହେଇଛି? ଅଗ୍ନି। ଅଗ୍ନି ହେଉଛି ଗୋଟେ କ'ଣ ତତ୍ସମ ଶବ୍ଦ, ତାକୁ ଆମେ ତଦ୍ଭବରେ କ'ଣ କହିବା? ଅଗି। ଗଭୀର, ଗହୀର। ହେଲା, ଏଟା କ'ଣ କାଷ୍ଟ। କାଷ୍ଟ କ'ଣ? କାଷ୍ଟ ଗୋଟେ ହେଉଛି ତତ୍ସମ ଶବ୍ଦ, ଆମେ ତାକୁ ତଦ୍ଭବରେ କହିବା କ'ଣ? କାଠ। ଯେତେବେଳେ କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ ଏମିତି ଆସିବ କି ଅଗ୍ନିର ତଦ୍ଭବ ରୂପଟି କ'ଣ? ହେଲା, ଅପସନରେ ଅଲଗା ଅଲଗା ଦେଇଥିବ, ତୁମକୁ ଅଗି ଲେଖିବାର ଅଛି। କଶ୍ୟପର କଇଁଛ। କୋମଳର କଅଁଳ। ଘୃତର କ'ଣ? ଘିଅ। ଏମିତି ବି ଆସିପାରେ କି ଘିଅର ତତ୍ସମ ରୂପଟି କ'ଣ? ହେଲା, ଘୃତ। ଖଦିରର ଖଇର। କାକର କୁଆ। ମୋ ସହିତ କୁହ, ଅଧେ ମନ ବି ରହିଯିବ। ଚନ୍ଦ୍ରର ଚାନ୍ଦ। କର୍ଣ୍ଣ କାନ। ବାମର ବାଁ। ନବର ନ। ହେଲା, ତାପରେ ଆସିଲା ଦେଶଜ। ଦେଶଜ ଶବ୍ଦ କ'ଣ? ତମକୁ ଅନେଇଲା ମାନେ ତମେ ହସୁଛ, ଅନଉନ ମତେ କି କହିବା ପାଇଁ ପଡିବ ବୋଲି। ଦେଶଜ ଶବ୍ଦ କ'ଣ? ଯାହାର କି ସ୍ଥାନ ଏପର୍ଯ୍ୟନ୍ତ ନିରୂପଣ କରାଯାଇ ନାହିଁ କି କୋଉଠୁ ଏ ଭାଷାଟା ଆସିଛି। ଆମେ ଯାହା ଆମ ନିଜର ଲୋକାଲ ଲାଙ୍ଗୁଏଜ ଯାହା ବି ୟୁଜ୍ କରୁଛନ୍ତି, ସେଇଟା ହିଁ ହେଉଛି କ'ଣ? ଦେଶଜ ଶବ୍ଦ। ହେଲା, ଦେଶଜ ଶବ୍ଦ ଯେମିତିକି ଭଦ୍ରକରେ ଦେଖିବ, ଭଦ୍ରକଙ୍କ ଭାଷା ମାନେ ତାଙ୍କ ପିଲାଙ୍କର, ତାଙ୍କ ଲୋକଙ୍କର ଭାଷା ଅଲଗା। କେନ୍ଦ୍ରାପଡ଼ାରେ ଦେଖିବ ତାଙ୍କ ଭାଷା ଅଲଗା। ମାନେ ଅଲଗା ମାନେ କ'ଣ କି ଓଡ଼ିଆ ଭାଷା ହିଁ କହୁଛନ୍ତି, କିନ୍ତୁ ତାଙ୍କ ଲୋକାଲ ଲାଙ୍ଗୁଏଜ ଗୋଟେ ଅଲଗା ଟାଇପ୍ର। ତମେ ଜାଣିଦବ କି ହଁ ଏମିତି ବୋଲି। ଆଉ ସେଟା କିଛି କୋଉ ବହିରେ ଲେଖାଯାଏ ନାହିଁ କି ଏମିତି ଏଇ ଭାଷାଟା, କିନ୍ତୁ ସେଟା କ'ଣ ଦେଶଜ ଶବ୍ଦ, ଅଲଗା ଅଲଗା ସ୍ଥାନରୁ ଆସିଛି, ଯୋଉଟା କି ଏଯାଏଁ ବି ନିରୂପଣ କରାଯାଇ ନାହିଁ। ବହୁତ ଶବ୍ଦ ସେମିତି ଅଛି। ଦେଖ, ଦେଶ ଶବ୍ଦ କ'ଣ? ଗୋଟେ ହେଉଛି କ'ଣ? ଅଝଟ, ଅଖାଡୁଆ। ହେଲା, ଅରା, ଖଙ୍କାର, ଅଗାଡି, ଛଟକ। ମାନେ କ'ଣ ତ ବହୁତ ଛଟକ ହଉଛୁ। ଗାଲୁଆ। ହେଲା, ଛୁଆ। ଗୋଟେ ହେଲା ଖାଣ୍ଟି, ଚାଳ। ଚାଳ ଯୋଉ ଚାଳ ଘର ଯୋଉଟା। କୁଟା, ଗିନା। ଗିନା ଟାଟିଆ ଯୋଉଟା କୁହନ୍ତି। ଟାଟିଆ କ'ଣ ଅଛି ନା ଗିନା କିଛି ଅଛି, କିନ୍ତୁ ଏଟା କୋଉଠୁ ଆସିଛି ବି ଆମେ ଜାଣିନାହାନ୍ତି। କିନ୍ତୁ ବହୁତ ଗୁଡେ ଶବ୍ଦ ଅଛି ଯୋଉଟା କି ବୈଦେଶିକ ଶବ୍ଦ, ସେଟା ଆମେ ଜାଣିଛନ୍ତି କି ସେଟା କୋଉଠୁ କୋଉଠୁ ଆସିଛି। ଯେମିତି ଆରବୀ ଶବ୍ଦ ହେଲା, ପାର୍ସୀ ଶବ୍ଦ ହେଲା। ଆରେ ମ୍ୟୁଟ କର, ସେପଟରେ କଥା ହଉଛି, ସେପଟେ ଶୁଭୁଛି। ହେଲା, ଅରୁଆ
ଆଉ ଗୋଟେ ହେଲା ଛୁଆ, ଚେର, ଏମିତି ବହୁତ କିଛି ୱାର୍ଡ ଅଛି। ଆଉ ଦେଶଜ ଶବ୍ଦଟା ଜାଣି ହେଇଯିବ ହେଲା। ଯେତେବେଳେ ବି ତମର କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ ତମେ ଦେଶଜ ଶବ୍ଦ ଜାଣିପାରିବ। ଆଉ ଗୋଟେ ହେଉଛି ତତ୍ସମ ତଦ୍ଭବକୁ ଜାଣିପାରିବ। କିନ୍ତୁ ତମର ଡିଫିକଲ୍ଟ କୋଉଥିରେ ହବ? ବୈଦେଶିକରେ ହବ ହେଲା। ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦ କ'ଣ? ଆଗରୁ ଯେତେବେଳେ ବେପାର ବାଣିଜ୍ୟ କରିବା ପାଇଁ ଆମ ଦେଶକୁ ଆସୁଥିଲେ ବାହାର ଦେଶରୁ, ସେ ଯେତେବେଳେ ଆସିକି ଏଠି ତାଙ୍କର କ'ଣ ବସତି ସ୍ଥାପନ କରିଥିଲେ। ବସତି ସ୍ଥାପନ କରିବା ଦ୍ୱାରା ଆମ ସହିତ ବି ମିଶିଥିଲେ। ମିଶିବା ଦ୍ୱାରା ତାଙ୍କର ଯେଉଁ ସବୁ ଭାଷା ଏଠି ବି ଛାଡ଼ି ଦେଇକି ଯାଇଛନ୍ତି। ଯେମିତିକି ତମେ ଗୋଟେ ଜାଗାକୁ ଯାଅ, ଗଲା ପରେ ସେଠି ଯଦି ବର୍ଷେ 2 ବର୍ଷ ପାଖାପାଖି ରହିଯାଉଛ, ତାଙ୍କ ଭାଷା ସହିତ ତମେ ବି କ'ଣ ଖାପ ଖୁଆଇଯିବ, ମାନେ ତାଙ୍କ ଭାଷା ବି ତମେ ଶିଖିଯିବ। ସେମିତି ସେମାନେ ଯେତେବେଳେ ଏଠିକି ଆସିଥିଲେ, ଏଠି ବି ତାଙ୍କର ଭାଷା କିଛି ୟୁଜ୍ କରିଛନ୍ତି, ଯୋଉଟାକି ଆମେ ଏପର୍ଯ୍ୟନ୍ତ ବି ବ୍ୟବହାର କରୁଛନ୍ତି ହେଲା। ସେଇଟା ହେଉଛି ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ? ଗୋଟେ ଅଛି ଆରବୀ ଶବ୍ଦ। ଆରବୀ ଶବ୍ଦ କ'ଣ କ'ଣ ଏଟା ଦେଖ। ଗୋଟେ ହେଉଛି ଅସଲ। ପଚାରିବ କି ଅସଲଟା କୋଉ ଶବ୍ଦ? ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ଇଂରାଜୀ ଶବ୍ଦ ନା ବୈଦେଶିକ ଦେଶଜ ଶବ୍ଦ? ଏମିତି ପକେଇଦବ, ତମକୁ କହିବାର ଅଛି କ'ଣ। ତ ଅସଲ ହେଉଛି କ'ଣ? ଆରବୀ ଶବ୍ଦ। ଆଉ ଗୋଟେ ହେଲା ଅସୁଲ, ଅଦାଲତ, ଗାଏବ, ତର୍ଜମା, ଗୋଟେ ହେଲା ଫସଲ, ବହି। କ'ଣ ଚୁପ୍ ହେଇଗଲ କ'ଣ? ତାରିଫ, ଆଉ ଗୋଟେ ତହସିଲ, ଗୋଟେ ତାସ। ଏସବୁ କ'ଣ ଗୋଟେ ଗୋଟେ ଆରବୀ ଶବ୍ଦ। ତମକୁ ଏଟା ମନେ ରଖିବାକୁ ପଡିବ। ମନେ ରଖିପାରିବ? ଟ୍ରିକ୍ ବନେଇବା ୟାର ହେଲା। ଆଉ ଗୋଟେ ହେଲା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କ'ଣ? ଗୋଟେ ହେଉଛି ରାବି, କୁଲି, ବେଗମ, ବୁକଚା, ବନ୍ଧୁକ, ବାରୁଦ ହେଲା। ତୁର୍କୀ ଶବ୍ଦ। ଆଉ ହେଲା ପର୍ତ୍ତୁଗୀଜ ଶବ୍ଦ। ଆମ ଯୋଉ ବେପାର ବାଣିଜ୍ୟ କରିବା ପାଇଁ ପ୍ରଥମେ ହିଁ ପର୍ତ୍ତୁଗୀଜ ମାନେ ହିଁ ଆସିଥିଲେ ହେଲା। ପର୍ତ୍ତୁଗୀଜ ଶବ୍ଦ କ'ଣ? ହେଲା ଆଚାର, ଆଲମାରି, କାଜୁ, କୋବି, ଚାବି, ଫିତା, ପିରିଙ୍ଗି, ନିଲାମ, ତମାଖୁ, ପିସ୍ତଲ ହେଲା। ଆଉ ଇଂରାଜୀ ଶବ୍ଦ ତ ମାନେ ଜାଣିଥିବ ଆଉ, ଆମମାନେ ସବୁବେଳେ ୟୁଜ୍ ହିଁ କରୁଛନ୍ତି ଇଂରାଜୀ ଶବ୍ଦ। ଅପରେସନ, ଇଞ୍ଜିନ, ଏଟା ବହୁତ ଗୁଡେ ଅଛି। ସେଟା କ'ଣ ଆମର ସୀମିତ କି ହଁ ଏତିକି ଅଛି? ଇଂରାଜୀ ଶବ୍ଦର କିଛି ସୀମିତ ନାହିଁ, ସେଟା ଅସୀମା। ଇଞ୍ଜିନିୟର, ପୋଲିସ, ନୋଟିସ, ବ୍ୟାଙ୍କ, ବେଞ୍ଚ, ରେଡିଓ, ପିଅନ, ନର୍ସ ହେଲା। ଦେଖ, ତମର ଏଇଟା ଜଲ୍ଦି ସାରିବାର ଇଏ ହେଉଛି କି କିଛି ବୁଝିବାର ନଥିଲା। ଖାଲି ଆକ୍ଷରିକ ଅର୍ଥ ତମକୁ ମନେ ରଖିବାର ଅଛି କି ତଦ୍ଭବ ଶବ୍ଦ କାହାକୁ କୁହାଯାଏ, ତତ୍ସମ ଶବ୍ଦ କାହାକୁ କୁହାଯାଏ ହେଲା। ବୈଦେଶିକ ଦେଶଜ କିଛି ତାର ପଡେନି, ଆକ୍ଷରିକ ଅର୍ଥ କ'ଣ ପଡେନି, ଖାଲି ୱାର୍ଡଟା ପଡେ ହେଲା। ଏଇ ଶବ୍ଦଟା କୋଉଠୁ ଆସିଛି ଏମିତି ହିଁ ପଡେ। ସେଥିପାଇଁ ଏଟା ତମକୁ ମନେ ରଖିବାକୁ ପଡିବ। ମୁଁ ତମକୁ ପିଡିଏଫଟା ସେଣ୍ଡ କରିଦେବି, ତମେ ସେଟା ମନେ ରଖିବ। ଆଉ ତାର ଟ୍ରିକ୍ ଆମେ ବନେଇବା, ଯଦି ହେଇପାରେ ମନେ ରଖିବାକୁ ସୁବିଧା ହବ। ଆଉ ତମକୁ କ୍ୱେଶ୍ଚିନ୍ ବି ପଠେଇଦେବି, ସେଟା ତମେ କରିଦବ ଘରେ। ଏଠି ମୁଁ ଅଳ୍ପ କ୍ୱେଶ୍ଚିନ୍ ୟା ରିଲେଟେଡ୍ ରଖିଛି, କାହିଁକିନା ଏଟା ମନେ ରଖିନ ତମେ ନା। ତ ଏବେ ନେକ୍ସଟ ଚାପ୍ଟରଟା ଷ୍ଟାର୍ଟ କରିବା, ପଦ ହେଲା। ଫାଷ୍ଟ କୁହ, ପଦ କ'ଣ? ସାର୍ଥକ ଶବ୍ଦର ଠିକ ଅଛି। ଆଉ କିଏ କହିବ? ଅନଲାଇନ ପିଲା କିଏ କହିଲ? ପଦ କ'ଣ? ଦେଖ, ଫାଷ୍ଟ ଆମେ ପଢିଲେ ଧ୍ୱନି, ଯାହା ଆମ କାନକୁ ଶୁଣାଯାଏ ତାହା ହେଉଛି ଧ୍ୱନି। ଧ୍ୱନିର ବର୍ଣ୍ଣିତ ରୂପ ସେଟା ହେଉଛି ବର୍ଣ୍ଣ। ବର୍ଣ୍ଣର ସାର୍ଥକ ମାନେ ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ସାର୍ଥକ ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ଆଉ ପଦ କାହାକୁ କୁହାଯାଏ? ନା ଶବ୍ଦ ଯେତେବେଳେ ଗୋଟେ ବାକ୍ୟରେ ବ୍ୟବହାର ହୁଏ ତାକୁ ଆମେ କହିବା କ'ଣ? ପଦ। ଯେପର୍ଯ୍ୟନ୍ତ ବାକ୍ୟରେ ବ୍ୟବହାର ହୋଇନି ଗୋଟେ ଶବ୍ଦକୁ କେବେ ଆମେ ପଦ କହିପାରିବା ନାହିଁ। ବୁଝିପାରିଲ? ୟେସ୍ ଅର୍ ନୋ? ଦେଖ, ମୁଁ କହିବି ଏଠି ମୁଁ କାଲି କଟକ ଯାଇଥିଲି ହେଲା। ଏଠି କ'ଣ ମୁଁ ଗୋଟେ କ'ଣ ଶବ୍ଦ ହବ ନା ପଦ ହବ ଏଠି? ହଁ,
ଶବ୍ଦ। ମୁଁ ଯଦି ମୁଁ ଟାକୁ ଅଲଗା କରିକି ଲେଖୁଛି ତାହେଲେ ସେଟା ଶବ୍ଦ ହବ। ଏଟା ଯେହେତୁ ବାକ୍ୟରେ ଅଛି, ଏଟା ଗୋଟେ ଆମେ କଣ କହିବା, ପଦ ବୋଲି କହିବା ହେଲା। କାହିଁକି ନା ବାକ୍ୟର ପ୍ରତ୍ୟେକଟି ଅଂଶକୁ ଆମେ କଣ କହନ୍ତି, ପଦ ବୋଲି କହନ୍ତି। ପଦର ଦୁଇଟା ଡେଫିନେସନ ଲେଖିପାରିବ କି ପଦ ଆମେ କାହାକୁ କହିବା, ବାକ୍ୟରେ ଯେତେବେଳେ ଗୋଟେ ଶବ୍ଦ ବ୍ୟବହାର ହୁଏ ତାକୁ ଆମେ ପଦ କହିବା, ଆଉ ଗୋଟେ ବାକ୍ୟର ପ୍ରତ୍ୟେକଟି ଅଂଶକୁ ଆମେ ପଦ ବୋଲି କହିବା ହେଲା। ମୁଁ ଗୋଟେ ଏଠି ପଦ, କାଲି ପଦ, କଟକ ଗୋଟେ ପଦ, ଯାଇଥିଲି ଗୋଟେ ପଦ। ଯଦି ମୁଁ ସେଇ କଟକଟାକୁ ଅଲଗା ଆଣିକି ଏଠି ଲେଖୁଛି ତାହେଲେ ଏଇଟା ଗୋଟେ କଣ ହବ, ଗୋଟେ ଶବ୍ଦ ହବ ହେଲା। ଆଉ ଗୋଟେ ଶୁଣିଛ ପ୍ରତିପାଦିକ, ପ୍ରତିପାଦିକ ଶୁଣିଛ? ଦେଖ ମୁଁ ଏଠି ଗୋଟେ ଏକ୍ସାମ୍ପଲ ଦଉଛି। ସେମାନେ ବସରେ, କଣ ହେଲା ହଉନି, ବସରେ ଘରକୁ ଫେରିଲେ ହେଲା। ପ୍ରତିପାଦିକ କଣ, ପ୍ରତିପାଦିକ ହଉଛି ସମ୍ପୂର୍ଣ୍ଣ ରୂପେ ମୂଳ ଶବ୍ଦ। ଗୋଟେ ଶବ୍ଦର ମୂଳ ଧାତୁକୁ କୁହାଯାଏ କଣ, ମୂଳ ଶବ୍ଦକୁ କୁହାଯାଏ କଣ, ପ୍ରତିପାଦିକ। ବା ପ୍ରତିପାଦିକକୁ ଆମେ ଶବ୍ଦ ମଧ୍ୟ କହିପାରିବା ହେଲା। ଶବ୍ଦ ଯାହା, ପ୍ରତିପାଦିକ ତାହା। କିନ୍ତୁ ଶବ୍ଦରେ ଯେତେବେଳେ ଆମେ ଅଲଗା କିଛି ବିଭକ୍ତି କାରକ ଏମିତି ଲଗେଇକି ୟୁଜ କରୁଛନ୍ତି, କିନ୍ତୁ ପ୍ରତିପାଦିକରେ ତାହାର ଲାଗେ ନାହିଁ। ଯେମିତିକି ଏଠି ମୁଁ ଲେଖିଲି ସେମାନେ ହେଲା, ଏ ମାନେଟାକୁ ଆମେ ଛାଡ଼ିଦବା, ବସରେ ର ଟାକୁ ଛାଡ଼ିଦବା, ଘରକୁ କୁ ଟାକୁ ଛାଡ଼ିଦବା ହେଲା। ଏଟା ସେଟା ହଉଛି କଣ, ଗୋଟେ ପ୍ରତିପାଦିକ ହେଲା। ବସ୍ ହଉଛି କଣ, ଗୋଟେ ପ୍ରତିପାଦିକ। ଘର ହଉଛି ଗୋଟେ ପ୍ରତିପାଦିକ। କିନ୍ତୁ କଣ, ଫେରିଲେ ହଉଛି କଣ, ଏଟା ପ୍ରତିପାଦିକ ନୁହେଁ, ଏଟା ଗୋଟେ କ୍ରିୟା ହେଲା। ତ ବୁଝିପାରିଲ ପ୍ରତିପାଦିକ କଣ? ହଁ, କୋଉଟା? ହଁ, ଏଟା ହଉଛି ପୁରା ମୂଳ ଶବ୍ଦ। ଏଥିରେ କିଛି ବି କାରକ ଆଉ ବିଭକ୍ତି ଲାଗି ନାହିଁ। ମୁଁ ବି ଗୋଟେ ପ୍ରତିପାଦିକ ହେଇପାରିବ। ସେଇ କଥା କହୁଛି, ଗୋଟିଏ ବାକ୍ୟରେ ପ୍ରତିପାଦିକ ବିନା ମଧ୍ୟ ଗୋଟେ ବାକ୍ୟ ହେଇପାରିବ ହେଲା। ଯେମିତିକି ଏଇଠି ମୁଁ ଲେଖିଲି, ଏଇଟା ଗୋଟେ ପ୍ରତିପାଦିକ ଇଏରେ ଲେଖିଲି, ଏଥିରେ ପ୍ରତିପାଦିକ କିଛି ବି ନାହିଁ, ସମ୍ପୂର୍ଣ୍ଣ ରୂପେ ମୂଳ ଶବ୍ଦ ଅଛି। ଯେମିତିକି ମୁଁ କାଲି କଟକ ଯାଇଥିଲି, ଏଥିରେ କିଛି ବି ଅଛି କି, ରେ, ଠାରେ ଏସବୁ ଅଛି କି, ନାହିଁ। କିନ୍ତୁ ଉପରେ ଇଏରେ ଅଛି, ଯୋଉଟା କି ସେ ହଉଛି ଗୋଟେ ପ୍ରତିପାଦିକ ହବ। ସେମାନେରେ ସେ ହବ ପ୍ରତିପାଦିକ। ବସ ରେ ବସ୍ ହବ ପ୍ରତିପାଦିକ। ଘରକୁ ଘର ହବ ପ୍ରତିପାଦିକ। ବୁଝିପାରିଲ? କିନ୍ତୁ କୁ ମାନେ ଆଉ କଣ, କୁ ମାନେ ରେ, ଏଟାକୁ ଛାଡିକି ଆଉ ଯାହା ରହିଲା ସେ ସବୁ ହେଲା ପ୍ରତିପାଦିକ। ଗୋଟେ ଶବ୍ଦର ମୂଳ ଶବ୍ଦକୁ ଆମେ କଣ କହିବା, ଗୋଟେ ପ୍ରତିପାଦିକ। ବୁଝିପାରିଲ? ହେଲା। ତ ପଦକୁ ଆମେ କଣ କରୁଛନ୍ତି ନା, ପଦ ଯେତେବେଳେ ଆମେ ଗୋଟେ ବାକ୍ୟ କହୁଛନ୍ତି ବା ଲେଖୁଛନ୍ତି, ଆମେ ସେଥିରେ ବହୁତ ପଦ ୟୁଜ କରିକି ହିଁ ଲେଖୁଛନ୍ତି। କାହିଁକିନା ପ୍ରତ୍ୟେକ ପଦ ସମଷ୍ଟିରେ ହିଁ ଗୋଟେ କଣ, ବାକ୍ୟର ସୃଷ୍ଟି ହେଲା। ବହୁତ ଗୁଡେ ବାକ୍ୟ ଅଛି ଗୋଟେ, ଗୋଟେ ବହୁତ ଗୁଡେ ପଦ ଅଛି ଗୋଟେ ବାକ୍ୟରେ। ତ ସେଇ ପଦ ଗୁଡିକୁ ଆମେ କଣ କରୁଛନ୍ତି, ଗୋଟେ ବିଭାଗୀକରଣ କରିଛନ୍ତି। ଗୋଟେ ହଉଛି କଣ, ପଦକୁ ଆମେ 5 ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହଉଛି ବିଶେଷ୍ୟ ପଦ, ଆଉ ଗୋଟେ ହେଲା ସର୍ବନାମ ପଦ, ବିଶେଷଣ ପଦ, ଅବୟ ପଦ, ଆଉ ଗୋଟେ ହଉଛି କ୍ରିୟାପଦ ହେଲା। ଫାଷ୍ଟ ଆମେ ପଢିବା ବିଶେଷ୍ୟ ପଦ ବିଷୟରେ। ବିଶେଷ୍ୟ ପଦ, ବିଶେଷ୍ୟ ପଦକୁ ଆମେ ଇଂଲିଶରେ କଣ କହନ୍ତି, ଯୋଉଟା କି ନାଉନ ହେଲା। ନାଉନ ଇଜ କଣ, ନେମିଂ ୱାର୍ଡ। ସେମିତି ବିଶେଷ୍ୟ ପଦ କଣ ହବ, ପୃଥିବୀରେ ଥିବା ଯେତେକ ନାମବାଚକ ଶବ୍ଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ ହେଲା। ଯାହା ବି ନାଁ ତମେ ନେଇପାରିବ, ନଦୀ, ପର୍ବତ ହେଲା, ଆଉ ମଣିଷର ନାମ ନେଇପାରିବ, ପଶୁମାନଙ୍କ ନାମ ନେଇପାରିବ। ସମସ୍ତ ସମସ୍ତ ନାମବାଚକ ପଦ ବା ଶବ୍ଦକୁ କଣ, ବିଶେଷ୍ୟ ପଦ ବୋଲି କୁହାଯାଏ। ଯେମିତି କି କୁହ, ନଦୀ,
पर्वत, मनुष्य, पशु, पक्षी। कौन मनु किसी आसुनी? चुपचाप ही बसछ हैला। तो कौन समस्त नामवाचक पद बा शब्द को विशेष्य पद बोली आमे कही थाउ। जेमति कि नदी हैला, नदीर नाम हो गला, पर्वतर नाम हो गला, मनुष्यर नाम हो गला, पक्षीर नाम हो गला हैला, कोनोसी वस्तुर नाम हो गला हैला, कोनोसी भावर नाम हो गला। तो ये सब कौन नामवाचक शब्द रे जीवो बा विशेष्य पद बोली आमे ताको कहिबा। बुझिला? देख, विशेष्य पद को जेमिति कि पद को आमे पांच भाग रे विभक्त करछंती, तापरे कोन विशेष्य पद को भी आमे कोन पांच भाग रे विभक्त करछंती हैला। विशेष्य पद को पांच भाग रे कोन कोन विभक्त करछंती? गोटे होची व्यक्तिवाचक, आ गोटे जातिवाचक, वस्तुवाचक, गुणवाचक, आ गोटे होची क्रियावाचक हैला। पांचटी हैला। व्यक्तिवाचक विशेष्य को आमे कोन नामवाचक विशेष्य बा संज्ञावाचक विशेष्य मध्य कहिताउ। आ गोटे गुणवाचक विशेष्य को आमे कोन कहिताउ? गुणवाचक विशेष्य बा अवस्थावाचक विशेष्य बोली मध्य कहिताउ हैला। बुझिला? फास्ट कोन आउ थरे कर दबा डिवाइस। ध्वनि जहाँ आमे सुनु सेटा हला ध्वनि। वर्ण कोन? वर्ण होची ध्वनिर वर्णित रूप। आउ शब्द कोन? केतक एक बा एकाधिक वर्ण मिलित होई सार्थक रूप प्रदान कले सेटा होची कोन? शब्द। पद कोन? शब्द जेतेबेले वाक्य रे व्यवहार हुए सेटा होची पद। पद को केते भाग रे व्यक्त कराइछि? पांच भाग रे। तापर पुणी कोन कोन से जो पांच भाग रे कोन कोन विशेष्य पद? सर्वनाम, विशेषण, अव्यय, क्रिया। अव्यय क्रिया। हम्म। तापर पुणी विशेष्य पद को केते भाग रे व्यक्त कराइछि? पांच। पांच। व्यक्तिवाचक, जातिवाचक, वस्तुवाचक, गुणवाचक, क्रियावाचक। क्रियावाचक। विशेष्य पद आमे काहा कहिबा? शब्द जो नामवाचक समस्त मान नामवाचक नामको शब्द हैला। फास्ट तापर कोन डिस्कशन करबा व्यक्तिवाचक। व्यक्तिवाचक विशेष्य। व्यक्तिवाचक विशेष्य कहले कोन? गोटे समूह कौनसी नाम आम पढ़िले विशेष्य विशेष्य को कह जाए कौनसी नाम। किंतु व्यक्तिवाचक विशेष्य कहले कौनसी समूह बा जातिर गोटे निर्दिष्ट नाम को बुझाए हैला। जेमति कि मु कहबी कोन नदी हैला। नदी, नदीर जदि कौनसी आमे नाम निर्दिष्ट नाम कहउचंती जेमति कहबी मु महानदी हैला। बैतरणी, एटा कोन नदीर निर्दिष्ट नाम को बुझाइला। सेतिपय को आमे कोन कहबा? व्यक्तिवाचक विशेष्य बा नामवाचक विशेष्य बा संज्ञावाचक विशेष्य हैला। तापर गोटे कुह सेमति मनुष्य। गोटे मनुष्यर नाम कहली, तम ना कोन? हां सुबिलान लहरी हैला। लहरी, राम, हरि, एटा कोन मनुष्यर गोटे पर्टिकुलर ना को बुझेला। बुझि पाइलो? तापर सेमति आ कोन कुह? पर्वत, पर्वतर ना कोन? गोटे होची हिमालय। एमति कि राज्यर नाम ओडिशा, राजस्थान हैला। सेमति कोन देशर नाम बुझि पाइलो? कोन
आमे बुझिले व्यक्तिवाचक विशेष्य कौन जोटा कि होची कौन गोटे समूह बा गोटे जातिर निर्दिष्ट नाम को बुझाए ताको आमे कौन कहबा व्यक्तिवाचक विशेष्य बुझिला। तो व्यक्तिवाचक विशेष्य कौन जो महानदी नदीर नाम तो मनुष्य जमती गोटे ना कहीदेले कि राम हरि सीता ए सब कौन गोटे मनुष्य निर्दिष्ट नाम को बुझेला से जीव कौन व्यक्तिवाचक विशेष्य रे। पर्वत पर्वत जमती कि हिमालय है राज्य जमती कि ओडिशा राजस्थान देश जमती कि भारत जहाँ भी तुम अलग नहीं पार है बुझीला डाउट किसी गोटे एग्जांपल देल व्यक्तिवाचक विशेषर जमती व्यक्तिवाचक विशेष थी से राम हरि को नहीं कहबनी आ अलग कह हाँ हाँ से कथा कहूँ पूरा गोटे वाक्य कह व्यक्तिवाचक विशेष थी तमें कहला यही वाक्य तो कहीपर कह वाक्य भी कहीपर उत्कल विश्वविद्यालय रे पढ़े तो ये व्यक्तिवाचक विशेष कौन हम खाली उत्कल हम उत्कल विश्वविद्यालय हम ना उत्कल सेमती केमी तमे उत्कल विश्वविद्यालय माने उत्कल यूनिवर्सिटी कथा कहूछ पर्टिकुलर गोटे यूनिवर्सिटी ना कहल ना बुझिपाल खाली जदि यूनिवर्सिटी कही था ताहले सेटा जातिवाचक रे हेई थांदा काइना तमे पर्टिकुलर को यूनिवर्सिटी ना कहिन बुझिपाल तो उत्कल विश्वविद्यालय दीडांग ही हबो लागी करिक ही अछि सेटा। तापर आसला जातिवाचक विशेष्य जातिवाचक विशेष्य कौन गोटे ତା जाति ଗୋଟେ बा गोटे ଜାତିକୁ समूह को ବୁଝାଏ बुझाए। हाँ कुह ଯୋଉଟା ଗୋଟେ ଜାତି ବା ସମୂହକୁ ବୁଝାଏ ହୁଁ ଗୋଟେ गोटे गोटे जाति बा गोटे समूह को बुझाए बेटा एटरे निर्दिष्ट किछि नाही सेतरे कोन गोटे निर्दिष्ट नाम को बुझोतला एटा कोन जेमति गोटे नदी मु नदी कहबी माने गोटे कोन जाति को बुझेइला से कौनसी भी नदी हेई पारे महानदी हेई पारे सुवर्णरेखा हेई पारे बैतरणी हेई पारे हैला तो गोटे नदी नदी कहले गोटे जाति हैला। मनुष्य मनुष्य होची कोन गोटे हैला जाति मनुष्य भितर जदि मु कहबी शिक्षक शिक्षक कोन हबो कहलो हम्म आ जदि छात्र छात्री जाति जाति कौन पे हम कहीं कौन पर्टिकुलर ना आम कहूना शिक्षक कहते कि शिक्षयित्री कहते कि कौन कौ शिक्षक आ कौ शिक्षयित्री तार ना ना है जदि ना आम कहीदबा ताहले सेटा व्यक्तिवाचक हो आदि ना न कहीकि आम समूह को कहबा बा गोटे जाति को कहबा सेटा कौन बुझिब जातिवाचक विशेष्य बोली बुझिब आ गोटे है पशु हाँ हाँ साहित्य शिक्षक कि विज्ञान शिक्षक सेटा नामवाचक रे जीव जदि आमे पटे खाली शिक्ष तमे बुक कौन पे कहूछ तमे साहित्यटा लगेलो कौन पे शिक्षक पे लगेलो ना कि साहित्य शिक्षक लगेलो कौन तमे कहूछ कि साहित्य बही कि कौन अलग किछि कहूछ कि साहित्य खाली कहूनो ना तमे कौन साहित्य लगेलो कौन पे शिक्षकଙ୍କ ପାଇଁ लगेलो जणे ही हबो ना जदि विज्ञान शिक्षक कहूछ ताहले कौन गोटे पर्टिकुलर ना को बुझाउची ताहले नामवाचक हबो बा व्यक्तिवाचक हबो जदि खाली शिक्षक कहूछ ताहले जातिवाचक हबो बुझि परला ला मनुष्य और हला पशु हला पशु भितरे मु यदि कहबे हाथी कहलो हाथीटा कौन हबो जातिवाचक हबो ना नामवाचक हबो नामवाचक अच्छा कुह ଏବେ ହେଲା ଯଦି ଆମେ ପଶୁ କହୁଛନ୍ତି ପଶୁ ମଧ୍ୟରେ ମଧ୍ୟ ହାତୀ ଅଛି ବାଘ ଅଛି ତାଙ୍କର ଅଲଗା ଅଲଗା ନାଁ ଯଦି କହୁଛୁ କୁକୁର ଯୋଉ ରଖୁଛନ୍ତି ଘରେ ସବୁ କୁକୁର ମାନଙ୍କ କଣ ଯୋଉମାନେ ରଖୁଛନ୍ତି ଘରେ ସେମାନେ କଣ କୁକୁର ବୋଲି ଡାକୁଛନ୍ତି ତାଙ୍କର ଅଲଗା ଅଲଗା ନାଁ ଦେଇ ଦଉଛନ୍ତି ହେଲା ତ ସେମିତି କୁକୁର ଯଦି ଆମେ କହିବା ଜାତିରେ ଯିବ କିନ୍ତୁ ତାଙ୍କର ଯଦି ନାଁ ଅଲଗା ଅଲଗା କହିକି ଡାକୁଛନ୍ତି ତାହେଲେ ସେଟା କଣ ବ୍ୟକ୍ତିବାଚକରେ ଯିବ ପଶୁ କହିଲେ ଜାତିରେ ଯିବ ପଶୁ ଭିତରେ ଯଦି ହାତୀ ଆସୁଛି ହାତୀ ବି ଯିବ ଜାତିବାଚକରେ ଯଦି ହାତୀର ପର୍ଟିକୁଲାର ନାଁ କହୁଛନ୍ତି ଐରାବତ ଐରାବତ କହିଲେ କଣ ଇନ୍ଦ୍ରଙ୍କର ହାତୀକୁ ବୁଝଉଛି ତ ଐରାବତ କଣ ଗୋଟେ ପର୍ଟିକୁଲାର ନା ଯୋଉଟା କି ହାତୀର ସେଟା ହଉଛି କଣ ବ୍ୟକ୍ତିବାଚକ ବିଶେଷ୍ୟ ବୁଝିଲା। ହୁଁ
हाँ सेंटेंस सेंटेंस नहीं कि तमे कहिबो हैला तमे जदी वाक्य रे देइथिबो सेमति हिसाब ताहले सेही हिसाब रे आंसर टा भी हबो जो हाथ रे जदी पर्टिकुलर ना देइछि ताहले सेठी तमे कोन कहबो व्यक्तिवाचक विशेष्य बोली कहबो बुझिला जातिवाचक विशेष्य ला व्यक्तिवाचक विशेष्य जेमति कि सेठी लेखिली पर्वत हैला मनुष्य पर्वतर ना होउची गोटे कहली हिमालय जाई आ गोटे कोन पर्वतर ना को हां देवमाली मनुष्य रामहरि जाइछि आ रामहरि कहबनी रमाकांत ହେଲା पर्वतर नाम ହେଲା मनुष्यर नाम ହେଲା नदीर नाम ହେଲା पशु नदीर नाम कौन गंगा पशु होची बुझिला बे जातिवाचक और व्यक्तिवाचक विशेषण डिफरेंट तापर आसला वस्तुवाचक विशेष्य वस्तुवाचक विशेष्य आमे का कहबा अवस्था एठी कोठ आसला वस्तुर नाम को बुझौतबो हैला जेउ पद कौनसी वस्तुर नाम को बुझौतबो ताको आमे कोन कहबा ना वस्तुवाचक विशेष्य बोली कहबा बुझिला गोटे उदाहरण देलो एठी पिला माने बहुत कंफ्यूज हंती देखो बही जो कहिल बही होची कोन गोटे वस्तु को बुझेइबो किंतु वस्तुर नाम कहिले सेटा कोथरु तयारी कागज रु तयारी तो एठी कागज हे जीवो वस्तुवाचक विशेष्य किंतु गोटे जदी बही कहिबा सेटा हेबो जातिवाचक विशेष्य बुझिला एटा बुझिलो तो वस्तुवाचक विशेष्य आमे काहा कहले कोनोसी वस्तुर नाम को कहले जे कोनोसी पद जदी कोनोसी वस्तुर नाम को बुझौतबो ताले आमे कता को कहिबा कोन वस्तुवाचक विशेष्य देखो होची काठ काठटा कोन गोटे वस्तुवाचक विशेष्य किंतु जदी कबाट काठरु तयारी हैला गोटे कबाटटे तले कबाट कोन हे जीवो ना जातिवाचक विशेष्य आमे काठरु किछि भी तयारी करि परिबा हैला तो मन रखिबो वस्तुवाचक विशेष्यर आउ गोटे माने आक्षरिक अर्थ होची जेउ वस्तु को आमे भांगी की टिक टिक कला परे मध्य तार कोन तार नाम रे कोनोसी परिवर्तन घटे नाही आमे ताको कहिबा वस्तुवाचक विशेष्य जदी आमे काठ को भांगीबा पूरा छोट कले मध्य आमे ताको कोन कहबा काठ ही कहबा तापर सुना सुनाटा को आमे जेते भांगिले मध्य छोट कणकीटिए सुना को भी आमे कोन कहबा सुना ही कहबा आ गोटे कागज कागज को आमे जेते काटिकी छोट छोट कले मध्य सेटा कागज ही रहइबो हैला तार रूप रे परिवर्तन घटि थाई पारे किंतु तार नाम रे कोनोसी परिवर्तन घटिबो नै सेटा कागज ही रहइबो किंतु काठ को जदी आमे कोन गोटे कबाटटे करछंती कबाट को जेतले भांगी दबा सेटा कोन तार परिवर्तन घटिला रूप रे परिवर्तन घटिबो नाम रे भी परिवर्तन घटिबो तो सेटा कोन हे जिवो काठ पुणी हे जिवो तो जो एटा कोन आमे काठ रे कबाट करि परिबा आ कोन डेस्क करि परिबा टेबल करि परिबा किछि भी करि परिबा तो सेति पई एटा हे गेला जातिवाचक विशेष्य ताको काटिले भांगिले सेटा कोन पुणी काठ हे जिवो आउ सुना सुना रो आमे हार तयारी करले हे हारटा को जदी आमे भांगी दबा तार से आउ हार रहइबो कि सुना हे जिवो सेमती कागज कागज रु हला कोन बही बहीटा को आमे जेरी की चिरी की पूरा टिक टिक कर दबा सेटा बही रहइबो कि सेटा कोन हे जिवो कागज हे जिवो तो बही हला एठी जातिवाचक विशेष्य एठी मन रखिलो कि जे कोनोसी वस्तु को आमे जदी काटी की टिक टिक कला परे मध्य ता नाम रे कोनोसी परिवर्तन घटे नाही आमे ताको कहिबा कोन वस्तुवाचक विशेष्य बोली कहिबा बुझि पाइलो वस्तुवाचक विशेष्य कोटा और जातिवाचक विशेष्य कोटा गोटे एग्जांपल दलो बुझि पारलो तो गोटे एग्जांपल टा दियो ऑनलाइन पिला देलो गोटे एग्जांपल लुहा गोटे वस्तुवाचक विशेष्य हां
ଲୁହା ଲୁହା ଗୋଟେ ହୁଁ ହୁଁ ବସ୍ତୁବାଚକ। ହୁଁ। ଲୁହା ଗୋଟେ ବସ୍ତୁବାଚକରେ ଯିବ। ଲୁହା, ମାଟି। ରୂପା, ଷ୍ଟିଲ, ତମ୍ଭା ସବୁ ବସ୍ତୁବାଚକ ବିଶେଷରେ ହିଁ ଯିବ। ମାଟି, ହଁ ମାଟି ବି ଯିବ। ଯେମିତି କି ଜାତୀୟ ମାଟି, ଜାତୀୟ ଆମେ ଏଇଟା ମାଟିର ହଉଛି ମୂର୍ତ୍ତି। କଣ, ଏଇଟା ଗୋଟେ ହଉଛି ମାଟି। ମାଟିରୁ ଆମେ ତିଆରି କଲେ କଣ, କଳସ। ହେଲା, କଳସ ତିଆରି କଲେ ଏଇ ମାଟିରୁ ଯଦି ଅଧା ଆମେ ନେଇ ଯାଉଛନ୍ତି, ହେଲା, ଏତି ଯୋଉ ଖଣ୍ଡ ରହିଲା ସେଟା କଣ ମାଟି ହିଁ ରହିଲା ନା। ଯେହେତୁ କଳସଟାକୁ ଆମେ ଭାଙ୍ଗିଦବା, ସେଟା ଆଉ କଣ କଳସ ହେଇକି ରହିଲା କି, ସେଟା ମାଟିକୁ ହେଇଗଲା। ନା। ତ ସେଥିପାଇଁ ମାଟି ହେଇଗଲା କଣ, ମାଟି ହଉଛି ବସ୍ତୁବାଚକ, କଳସ ହଉଛି ଜାତିବାଚକ। ହେଲା, ବୁଝିପାରିଲ? କିଏ ଡାକିଲ? ବୁଝିପାରିଲ ତ? ହୁଁ। ତାପରେ ଆସିଲା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କଣ? ସେଟା କୌଣସି ବ୍ୟକ୍ତିର କୌଣସି ଗୁଣ, ଗୁଣକୁ ତାକୁ ବା ଗୁଣବାଚକ ବିଶେଷ୍ୟ ଅବସ୍ଥାକୁ ବା ବୁଝଉଥିବ। ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ହଁ କୁହ ବୀରେନ୍। ନିର୍ଦ୍ଦିଷ୍ଟ ଗୁଣ ନାମ ବା ଅବସ୍ଥାକୁ ବୁଝାଇବା ବିଶେଷ ଗୁଣବାଚକ ବିଶେଷ କୁହାଯାଏ। ହୁଁ। ବ୍ୟକ୍ତିର କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଲେ ତାକୁ ଆମେ କହୁଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ ବା ଗୁଣବାଚକ ବିଶେଷ୍ୟ। ହେଲା, ଗୁଣବାଚକ ବିଶେଷ୍ୟରେ କଣ କଣ ଯିବ? ଯେମିତି ସରଳତା, ଭଦ୍ରତା, ସାଧୁତା, ବନ୍ଧୁତା, କପଟତା, ହଁ, ଉଦାରତା, ନମ୍ରତା। ସାଧୁତା, ଉଦାରତା, ନମ୍ରତା, ସୁଖ, ଦୁଃଖ, ଦାରିଦ୍ର୍ୟ। ହେଲା, ଏସବୁ କଣ ଗୋଟେ ଗୋଟେ ଗୁଣ ବା ଅବସ୍ଥାକୁ ବୁଝଉଛି। ହେଲା, ଆଉ ଗୋଟେ ପାଣ୍ଡିତ୍ୟ। ଗୋଟେ ଉଦାହରଣ ଦଉଛି, ଦାରିଦ୍ର୍ୟ ଦୁଃଖର କାରଣ। ଏଠି କଣ ଦାରିଦ୍ର୍ୟ ହେଇଯିବ କଣ ଅବସ୍ଥାବାଚକ ବିଶେଷ୍ୟ। ଦାରିଦ୍ର୍ୟ କଣ ଗୋଟେ ହଉଛି ଅବସ୍ଥା। ହେଲା, ଯେମିତି କି ବାର୍ଦ୍ଧକ୍ୟ ଅବସ୍ଥା, ହେଲା, କୈଶୋର ଅବସ୍ଥା, ଯୌବନ ଅବସ୍ଥା, ହେଲା, ବାଲ୍ୟ ଅବସ୍ଥା, ଏ ବି ଗୋଟେ ଗୋଟେ କଣ ଅବସ୍ଥାକୁ ହିଁ ବୁଝଉଛି। ହଁ ହଁ, ସୁଖ ଦୁଃଖ ଆଉ ଦାରିଦ୍ର୍ୟ ଦିଟା। ହଁ ହବ। ବାଲ୍ୟ ଅବସ୍ଥା, ହେଲା, ଧନୀ ଗରିବ, ହେଲା କଣ ତାର ଗୋଟେ ଧନୀ ଲୋକଟି ଯାଉଛି, ତ ଧନୀ ହେଇଯିବ କଣ ତାର ଅବସ୍ଥାବାଚକ ବିଶେଷ୍ୟ। ବୁଝିହେଲା? ଆଉ ଗୋଟେ ହେଲା କ୍ରିୟାବାଚକ ବିଶେଷ୍ୟ। କୁହ ଏଟା କ୍ରିୟାବାଚକ ବିଶେଷ୍ୟ କଣ? ହୁଁ, ତମେ କହିଲ କ୍ରିୟାବାଚକ ବିଶେଷ୍ୟ କଣ? କ୍ରିୟାବାଚକ ବିଶେଷ୍ୟ ହଉଛି କଣ ନା କୌଣସି କାମକୁ ବା କାର୍ଯ୍ୟକୁ ବୁଝାଏ, କ୍ରିୟାର ନାମକୁ ବୁଝାଏ। ହେଲା, କୌଣସି କାର୍ଯ୍ୟର ନାମକୁ ବୁଝାଏ ବା କ୍ରିୟାର ନାମକୁ ବୁଝାଏ। କ୍ରିୟା କହିଲେ କଣ, ଯୋଉଟା କି କାମ ଚାଲିଛି କି ଚାଲିବ କି ହଁ ଚାଲି ସାରିଛି। ହେଲା, ଯୋଉଟା କି କ୍ରିୟା ଆମେ ତାକୁ କହିବା ଯୋଉଟା କି କଣ ବଚନ, ଲିଙ୍ଗ ଆଉ କାଳକୁ ସୂଚାଏ। ହେଲା, କାଳକୁ ସୂଚାଏ ମାନେ କଣ, ବର୍ତ୍ତମାନ କାଳରେ ମୁଁ କଣ କରୁଛି, ମୁଁ ଯଦି କହିପାରିବି ମୁଁ ପଢୁଛି, ସେଟା କଣ ହେଇଯିବ ଗୋଟେ କ୍ରିୟା ହେଇଯିବ। ମୁଁ ପଢିଥିଲି କହିଲେ ସେଟା ଗୋଟେ କଣ ହେଇଯିବ କ୍ରିୟା ହେଇଯିବ। ହେଲା, ମୁଁ ପଢିବି କହିଲେ ସେଟା ଗୋଟେ କ୍ରିୟା ହେଇଯିବ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ କଣ, ପଢା, ପଢିବା, ଏଟା ହଉଛି କ୍ରିୟାବାଚକ ବିଶେଷ୍ୟ। ମାନେ ପଢୁଛିର ନାମ ହଉଛି ପଢିବା। ବୁଝିହେଲା? ପଢୁଛି, ପଢୁଛି ଗୋଟେ କଣ କ୍ରିୟା, ପଢା କ୍ରିୟାବାଚକ ବିଶେଷ୍ୟ। ହେଲା,
ଯେମିତି କି ନାଚ, ନାଚ କଣ ହବ? କ୍ରିୟା ହବ ନା କ୍ରିୟାବାଚକ ବିଶେଷ୍ୟ ହବ? କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ନାଚୁଛି କ୍ରିୟାବାଚକ। କି ନାଚିବ ସେଟା ହଉଛି କ୍ରିୟା ହେଲା। ମୁଁ କହିବି ଏବେ ସେମାନଙ୍କର ଖେଳ ଚାଲିଛି। ଖେଳ ଉପରେ ଅଣ୍ଡରଲାଇନ୍ କଲି, ଏଟା କଣ କୁହ? କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ଏମିତି ହିଁ ଆସେ, ଗୋଟେ ସେଣ୍ଟେନ୍ସ ଦେଇଥିବ ତା ତଳେ ଅଣ୍ଡରଲାଇନ୍ କରିଦେଇଥିବ, ପଚାରି ଦେଇଥିବ କି ଏଟା କେଉଁ ପ୍ରକାରର ବିଶେଷ୍ୟ ବୋଲି ହେଲା। ଆଉ ସେଥିରେ କ୍ରିୟା ବି ଥାଏ, ପ୍ରାୟତଃ କ୍ରିୟା ଥାଏ। ପିଲାମାନେ କଣ କରନ୍ତି, ଆରେ ଖେଳ ତ ଗୋଟେ କ୍ରିୟା, କ୍ରିୟା ମାରିଦେଇ ପଳେଇ ଆସନ୍ତି। ସେଥିରେ ବିଶେଷ୍ୟ ବି ଥିବ, ତମେ ଭାବିବ ଏଇଟା ବିଶେଷ୍ୟ କେମିତି ହବ? ବିଶେଷ୍ୟ ତ ଗୋଟେ ନାମବାଚକ ଶବ୍ଦ, କିନ୍ତୁ ହବନି। କିନ୍ତୁ ବିଶେଷ୍ୟ ଏଥିପାଇଁ ହବ କାହିଁକିନା ଏଟା ହଉଛି କଣ, କ୍ରିୟାବାଚକ ବିଶେଷ୍ୟ ବୋଲି। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ଦେବି। ସେମାନେ ପଢୁଛନ୍ତି। ପଢୁଛନ୍ତିଟା କଣ? ପଢୁଛନ୍ତିଟା ହେଇଯିବ କ୍ରିୟା। କ୍ରିୟା ହେଲା। କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ଭିତରେ ଡାଉଟ୍ ଅଛି ଆଉ କାର? ହେଲା, ଏଟା ହଉଛି କ୍ରିୟା, ଏଟା କ୍ରିୟାବାଚକ ବିଶେଷ୍ୟ। କ୍ରିୟାରେ ଯିବ କଣ? ପଢୁଛି, ଖେଳୁଛନ୍ତି, ନାଚିବ, ଯିବ, ଖାଉଛି। ଏପଟେ ପଢୁଛିର ପଢା, ଖେଳ ବା ଖେଳିବା, ନାଚ, ଜୀବର ଯିବା, ଖାଉଛିର ଖାଇବା ହେଲା। ବୁଝିହେଲା? କ୍ରିୟା କଣ ଆଉ କ୍ରିୟାବାଚକ ବିଶେଷ୍ୟ କଣ? ତାପରେ ଏମସିକ୍ୟୁ। ଶବ୍ଦର ଏମସିକ୍ୟୁ ମୁଁ ଅଳ୍ପ ଆଣିଛି ହେଲା। କୁହ ଏବେ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କଣ କୁହାଯାଏ? ଶବ୍ଦ। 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 ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଚାରି। ଭାଗରେ। ବ୍ୟବହୃତ ଶବ୍ଦ କେତେ ଭାଗରେ? କିଏ 2 କହୁଛ, କିଏ 4 କହୁଛ? 4 କିଏ କହୁଛ ହାତ ରଖ। ଚାରି ଭାଗରେ। ଚାରି। ହାତ ରଖ। 4 କିଏ କହୁଛ? 4 କୁହନି, ହାତ ରଖ। ତମମାନଙ୍କର 2 କେମିତି ହବ? ସେଟା ବା କହିଥିଲି, ଗଠନମୂଳକ ଦୃଷ୍ଟିରୁ 2 ପ୍ରକାର, ବ୍ୟବହାର ଦୃଷ୍ଟିରୁ 4 ପ୍ରକାର ହେଲା। 4 ପ୍ରକାର କଣ କଣ? ତତ୍ସମ ତଦ୍ଭବ ଦେଶ ବୈଦେଶିକ। ବୈଦେଶିକ। ଗଠନମୂଳକ ଦୃଷ୍ଟିରୁ ଯୋଉ 2 ପ୍ରକାର କହୁଛ କଣ କଣ? ମୌଳିକ ବିପନ୍ନ। ମୌଳିକ, ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କଣ? ଗୋଟେ ଅକ୍ଷର କାଟିଦେଲେ ପ୍ରକୃତ ରୂପେ ମୂଳ ଶବ୍ଦ ସେଟା, ତାକୁ ଅଙ୍ଗହାନି ଘଟେ। ଗୋଟେ ଶବ୍ଦ, ଗୋଟେ ବର୍ଣ୍ଣ ଯଦି ଆମେ କାଟିଦେବା ତାର ଅଙ୍ଗହାନି ଘଟିବ। ଆଉ ବ୍ୟୁତ୍ପନ୍ନ ଶବ୍ଦ କଣ? ପ୍ରତ୍ୟୟ ବା ପୂର୍ବ ପ୍ରତ୍ୟୟ ଲାଗି କରି ଥାଏ, ସେଟା ହଉଛି ବ୍ୟୁତ୍ପନ୍ନ ଶବ୍ଦ ହେଲା। ଚାରି ପରା, ବ୍ୟବହୃତ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ ହୁଁ ହଁ, ଟୋଟାଲ ବା ବ୍ୟବହାର ଦୃଷ୍ଟିରୁ ପଚାରିଛି ନା। ଖାଲି ଯଦି ପଚାରିଥାନ୍ତା ଶବ୍ଦ ସମୂହକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତମେ ସେଟା କହିବ କି 2, ଗୋଟେ ଗଠନମୂଳକ ଦୃଷ୍ଟିରୁ ଆଉ ଗୋଟେ ବ୍ୟବହାରିକ ଦୃଷ୍ଟିରୁ ହେଲା। ସେଟା ପଚାରିଛି ନା ବ୍ୟବହାର ଶବ୍ଦ ସମୂହ ହେଲା। କଣ ହେଲା? ବ୍ୟୁତ୍ପନ୍ନ ଶବ୍ଦ।
मौलिक शब्द कौन मौलिक शब्द हूँ प्रकृति रूपे मूल शब्द मूल शब्द रे जदि आम प्रत्यय किंबा पूर्व प्रत्यय व्यवहार करके गोटे शब्द लिखुंट सेटा हूँ व्युत्पन्न जेमिति कि ताप ताप हूँ कौन गोटे मौलिक शब्द ताकरे जदि मु प्र लगे दूची प्रताप ताले सेटा हूँ कौन व्युत्पन्न शब्द प्रवीणा वीणा रे मु प्र लगेली तो कौन है प्रवीणा प्रवीणा हूँ गोटे कौन व्युत्पन्न शब्द है करणीय क्रू युक्त अनिय है क्रू लगिला तो हूँ कौन सेटा हूँ व्युत्पन्न शब्द गोटे है बुझिपाल कौन कहल प्रत्यय और पूर्व प्रत्यय सेटा हूँ जो आगू आम पढ़ा जो बुझा प्रत्यय बहुत गोटे क्लास नवा पड़ो प्रत्यय हूँ कौन गोटे ये पूर्वर कि सरी प्रत्यय हूँ कौन प्रत्यय हूँ गोटे मूल शब्द किसी गोटे अलग आड हेले सेटा आम प्रत्यय कहवा आगू आम पढ़ा पूर्व प्रत्यय कौन उपसर्ग कौन प्रत्यय कौन है पूर्व प्रत्यय को आम उपसर्ग भी कहू है जोटा कि पूर्व प्रत्यय माने गोटे मौलिक शब्द पूर्वर लगे आ प्रत्ययटा हूँ गोटे मूल शब्दर पर लगे आमे व्यवहार करुवा अविकल संस्कृत शब्द गुड़ी को कौन तत्सम कहुए तत्सम तत्सम केउ शब्द को साधु बा मार्जित शब्द कहुए एटा हाँ एटा मु कहिया को भूली गली कि तत्सम शब्द को आमे तत्सम साधु शब्द मध्य कहू आ तत्सम मार्जित शब्द मध्य कहि थाउ हैला तारे कोनोसी प्रकार रो किछि ऐड हेनी सेटा पूरा प्रकृत रूपे पूरा माने मार्जित शब्द सेटा कण तत्सम संस्कृत बा तत्सम शब्द रु सृष्टि शब्द को कौन तद्भव कह जाए तद्भव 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 काहाकू अपभ्रंश शब्द कह जाए देशज एटा को तद्भव कह जाए हैला तद्भव शब्द को अपभ्रंश शब्द मध्य कहते कहीं ना तो सेटा तत्सम रु जात होइछि तार अपभ्रंश घटिछि तो सेति पई तद्भव शब्द को हमें अपभ्रंश शब्द मध्य कहू ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ କାହିଁ କେଉଁ ଦେଶଜ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ଦେଶଜ ହେଲା କାହିଁକି ନା ଦେଶଜ ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଏଇ ଶବ୍ଦ କୋଉଠୁ ଆସିଛି ଏଥିରେ ବି ପ୍ରାୟ ପିଲା କନଫ୍ୟୁଜ ହନ୍ତି ଏଟା ଦେଶଜ ନା ବୈଦେଶିକ କାହିଁକିନା ବୈଦେଶିକରେ ଆମେ ଜାଣିଛନ୍ତି କୋଉଠୁ କୋଉଠୁ ଆସିଛି ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହୋଇଥିବା ଶବ୍ଦ କେଉଁ ଶବ୍ଦ ଦେଶଜ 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 ଫଳ କେଉଁ ଶବ୍ଦ ଶ୍ରେଣୀର ଫଳଟା କୋଉ ତତ୍ସମ ଶବ୍ଦ ତତ୍ସମ ତତ୍ସମ ହେଲା ତତ୍ସମ ଶବ୍ଦ ହଉଛି ଫଳ ଏଥିରେ ଏଟା ତମେ ଘରୁ ବି କରିଦବ କାରଣ ପଢି ସାରିଲା ପରେ ଏଟା ଘରୁ କରିଦବ ହେଲା କାରଣ ଏଟା ଏବେ ପଢିଲନି ବୈଦେଶିକ ନା ତମେ ଜାଣିପାରିବନି ଅଦାଲତ ବୈଦେଶିକ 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 ଏଟା ଏମିତି କ୍ୱେଶ୍ଚିନ୍ ପଡିବନି ଅଦାଲତଟା କୋଉ ଶବ୍ଦ ଆରବ ବୈଦେଶିକ ସେମିତି ଅପସନ ଦବନି ପଚାରିଦବ କି ଏଟା କୋଉଠୁ ଆସିଛି ହେଲା ବଙ୍ଗଳା ଆରବୀ ବୈଦେଶିକ କି ପାର୍ସି ଏମିତି କବଲା କେଉଁ ଶବ୍ଦ ଶ୍ରେଣୀର ବୈଦେଶିକ ବୈଦେଶିକ ସେଟା ସରିଗଲା ଏଟା ପଦର ହେଲା ଆଉ ତାର ଯାହା ଏମସିକ୍ୟୁ ରହିଲା ମୁଁ ପଠେଇଦେବି ତମେ ଘରୁ କରିବ ଶବ୍ଦକୁ କଣ କୁହାଯାଏ ହୁଁ ଶବ୍ଦ ପ୍ରତିପାଦିକ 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 କାହିଁକିନା ମୁଁ କହିଲି ୟା ପୂର୍ବରୁ କି ଶବ୍ଦ ଯାହା ପ୍ରତିପାଦିକ ତାହା ଯେମିତି କି ମୁଁ କହିଲି ଘରକୁ ବସରେ ବସ୍ ବି ଗୋଟେ ଶବ୍ଦ ନୁହେଁ କି ଘର ଗୋଟେ ଶବ୍ଦ ନୁହେଁ କି ହେଲା ତ ଶବ୍ଦ ଯାହା ପଦ ସରି ପ୍ରତିପାଦିକ ବି ତାହା କିନ୍ତୁ ଗୋଟେ ଶବ୍ଦର ମୂଳ ଶବ୍ଦକୁ ଆମେ କହୁଛନ୍ତି ପ୍ରତିପାଦିକ ଯେ କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ କଣ କୁହାଯାଏ ବାକ୍ୟ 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 ହୁଁ ବାକ୍ୟ ଗୋଟେ ପୂର୍ଣ୍ଣାଙ୍ଗ ଉକ୍ତି ପ୍ରଦାନ କରୁଛି ହେଲା କେତେ ଗୁଡିଏ ବାକ୍ୟର ମିଶ୍ରଣରେ ଏକ କଣ ଗଠିତ ଅନୁଚ୍ଛେଦ ଅନୁଚ୍ଛେଦ ହେଲା ଅନୁଚ୍ଛେଦ କେତେ ଗୁଡିଏ ବାକ୍ୟକୁ ନେଇକି ହିଁ ଗୋଟେ ଅନୁଚ୍ଛେଦର ସୃଷ୍ଟି ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କଣ କୁହାଯାଏ ପଦ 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 କୁହାଯାଏ କଣଟା ମାନେ ଶବ୍ଦଟା କେତେବେଳେ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଉଛି ତାକୁ ସେତେବେଳେ ହିଁ ପଦ କୁହାଯାଏ ମୂଳ ଶବ୍ଦକୁ କଣ କୁହନ୍ତି ପ୍ରତିପାଦିକ ପ୍ରତିପାଦିକ ହେଲା ପ୍ରତିପାଦିକ
ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ କ'ଣ କୁହନ୍ତି? ପ୍ରକୃତି। ପ୍ରକୃତି। ପ୍ରକୃତି ହେଲା। ପ୍ରକୃତି ଏଟା କ'ଣ ପାଇଁ କହୁଛି? ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାକୁ ଆମେ କ'ଣ କହନ୍ତି ନା ପ୍ରକୃତି କୁହନ୍ତି। ପ୍ରକୃତି କ'ଣ? ଯେମିତି କି ମୁଁ କହିବି କି କରଣୀୟ, କରଣୀୟ ହେଲା। କରଣୀୟ କେମିତି ସୃଷ୍ଟି? କ୍ରୁ ରୁ ଅନ୍ୟ। ଯୁକ୍ତ ଅନ୍ୟ। ଅନୀୟ। କ୍ରୁ ଯୁକ୍ତ ଅନ୍ୟ। କ୍ରୁଟା କ'ଣ? କ୍ରୁ ହଉଛି କ'ଣ? ଗୋଟେ ଧାତୁ ହେଲା। କ୍ରୁ ହଉଛି ଧାତୁ। ସେଇ ଧାତୁକୁ ହିଁ ଆମେ କ'ଣ କହନ୍ତି? ପ୍ରକୃତି ବୋଲି କହନ୍ତି ହେଲା। ଫାଷ୍ଟ ହଉଛି କରଣୀୟ ହଉଛି କ'ଣ? ଗୋଟେ ଶବ୍ଦ। ଶବ୍ଦଟା କେମିତି ସୃଷ୍ଟି? କ୍ରୁ ହଉଛି ଗୋଟେ ଗୋଟେ କ'ଣ? ତାର ମୂଳ ଶବ୍ଦ ଯୁକ୍ତ ଅନ୍ୟ। ମୂଳ ଶବ୍ଦକୁ ଆମେ କହନ୍ତି କ'ଣ? ଧାତୁ। କ୍ରୁ ଧାତୁରୁ ସୃଷ୍ଟି। ଧାତୁକୁ ଆମେ କ'ଣ କହନ୍ତି? ପ୍ରକୃତି ବୋଲି କହନ୍ତି। ବୁଝିପାରିଲ? ଯେମିତି କି ଖାଇବା, ଖାଉଛି, ସରି ଖେଳୁଛି ଡାକୁଛି। ଖେଳୁଛି ହେଲା। ଖେଳୁଛି କେମିତି ସୃଷ୍ଟି? ଖେଳ ଯୁକ୍ତ ଉଛି। ଖେଳଟା କ'ଣ? ଖେଳଟା ହଉଛି ଗୋଟେ ଧାତୁ ବା ପ୍ରକୃତି। ତାକୁ ଆମେ ପ୍ରକୃତି ବୋଲି କହିବା ହେଲା। ଶବ୍ଦ ଓ ଧାତୁକୁ ଡ୍ୟାସ୍ କହନ୍ତି। କ'ଣ କହନ୍ତି? ଶବ୍ଦ ଓ ଧାତୁକୁ କ'ଣ କୁହନ୍ତି? ପ୍ରତିବାଦିକ। ପ୍ରତିପାଦିକ। କାହିଁକିନା ଧାତୁକୁ ଆମେ ଦେଖିଲେ ନା, ଧାତୁ ହଉଛି କ'ଣ? ଗୋଟେ ହଉଛି ଶବ୍ଦର ଗୋଟେ ମୂଳ ଶବ୍ଦକୁ ଆମେ କ'ଣ କହୁଛନ୍ତି? ପ୍ରତିପାଦିକ। ମୂଳ ଶବ୍ଦ ଯୋଉଟା କ'ଣ? ଧାତୁ। ଯେମିତିକି କ୍ରୁ କ'ଣ କହିଲି? କ୍ରୁ ହଉଛି ଗୋଟେ ଧାତୁ। କ୍ରୁ ହଉଛି କ'ଣ? କରଣୀୟର ଗୋଟେ ମୂଳ ଶବ୍ଦ ହେଲା। ନାମବାଚକ ପଦକୁ କ'ଣ କହନ୍ତି? ବିଶେଷ୍ୟ। ବିଶେଷ୍ୟ। 10ଟା କରିବା, ତାପରେ ଯୋଉଟା ଅଛି ତମେ ହୋମୱାର୍କ ନବ ହେଲା। ବିଶେଷ୍ୟ ପାଞ୍ଚ କେତେ ପ୍ରକାର। ପ୍ରକାରର? 5 ପ୍ରକାର। 5 ପ୍ରକାର। କ'ଣ କ'ଣ? ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା। ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ? ସଂଜ୍ଞାବାଚକ। ସଂଜ୍ଞାବାଚକ। ନାମବାଚକ। ଦିଟା ହବ ହେଲା, ସଂଜ୍ଞାବାଚକ ଆଉ ନାମବାଚକ। କେଉଁ ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ ଆଦି କ'ଣ ନାମକୁ ବ୍ୟକ୍ତିବାଚକ। ବୁଝାଇଥାଏ?